ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହୋଇ ଡ୍ୟୁଟି ଯିବା ପାଇଁ ପ୍ରିପେୟାର ହେଇଛି। ତ ଚାଲନ୍ତୁ ଡ୍ୟୁଟି ଯିବା, ବାହାରିବା ଜଲ୍ଦି ଜଲ୍ଦି। ଫାଇନାଲି ବାହାରି ପଡ଼ିଲି ସାଙ୍ଗମାନେ। ତାପରେ ମମି ଖାଇବା ପାଇଁ ଦେଲେ, ଖାଇବା ଖାଇଦେଇ ଡ୍ୟୁଟି ପାଇଁ ତରବର ହେଇକି, କାରଣ ଲେଟ୍ ହେଇଯାଇଥିଲା ବହୁତ, ତ ଡ୍ୟୁଟି ପାଇଁ ତରବର ହେଇକି ଯାଉଛି ଡ୍ୟୁଟି। ତାପରେ ଡ୍ୟୁଟିରେ ପହଞ୍ଚିଲା ପରେ ମୋ ଫାଷ୍ଟ କାମ, ଆଜି ଯେହେତୁ ଗୋଟେ ପାର୍ଟି ଥିଲା, ଯାହା ବି ହେଲେ 150 ଲୋକଙ୍କର, ତାକୁ ବି ଦେଖିବାର ଅଛି। ତ ତରତରରେ ବହୁତ ଜଲ୍ଦି ଜଲ୍ଦି ଯାଉଛି ଏବେ। ତାପରେ ଡ୍ୟୁଟିରେ ପହଞ୍ଚିଗଲି ସାଙ୍ଗମାନେ। ତ ଡ୍ୟୁଟିରେ ପହଞ୍ଚି ସାରିଲା ପରେ ଏବେ ଲିଫ୍ଟ ପାଇଁ ଅପେକ୍ଷା କରିଛି, କାରଣ ଗୋଡ଼ ଟିକେ ଖରାପ ଅଛି ସେଥିପାଇଁ। ତ ଲିଫ୍ଟ ଏବେ ଆସିଲା ଫାଇନାଲି। ଲିଫ୍ଟ ଆସିବା ପାଇଁ ବି ଟାଇମ୍ ଲାଗୁଛି। ଦେନ୍ ତାପରେ ଲିଫ୍ଟ ଆସିଲା, ଲିଫ୍ଟରେ ବସିକି ଗଲୁ ଆମେ। ଲିଫ୍ଟରେ ଗଲା ପରେ ଯାଇକିରି ବ୍ୟାଗ୍ ଥୋଇ ନିଜ ନିଜର କର୍ମ ପାଇଁ ଲାଗିଯିବା। ଲାଗିଗଲା ପରେ ଆଉ ହୋଟେଲ ମୋତେ ତ ଡ୍ୟୁଟିରେ ଟାଇମ୍ ମିଳୁନି, ତାପରେ ଭିଡ଼ିଓ ବନେଇ ହେଉନି। ତ ଯେତିକି ବି କ୍ଲିପ୍ ନେଇଛି ବହୁତ, କାରଣ କ୍ୟାମେରା ଚାରିଆଡ଼େ ଲାଗି। ମୋ ସାଙ୍ଗର ଗୋଟେ ନ୍ୟୁ ଫୋନ୍ ଆସିଛି, ଏମ୍ଆଇର ପୋକୋ ଏକ୍ସ 7 ପ୍ରୋ, ତ ତାର ବି କିଛିଟା କ୍ଲିପ୍ ନେଇଛି। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ତାପରେ ଗାଁରେ ଜଣକୁ ଭୋଜି ଥିଲା, ଯାଇଛି ଖାଇବା ପାଇଁ। ତ ନୁଙ୍ଗୁଡ଼ାମି ପାଗ ଟିକେ ରହିବ। ଦେଖନ୍ତୁ ଗାଁରେ କେମିତି ଲୋକ ଖାଉଛନ୍ତି। ଯେତେ ଯାହା ହେଲେ ଗାଁର ମଜା ଟିକେ କିଛି ଅଲଗା ଅଲଗା ରହିବ। ଖାଉଥିବା ସମୟରେ ବର୍ଷା ପକେଇଲା, ତେଣୁକି ଅଧେ ଲୋକ ଖାଇ ବି ପାରିଲେନି ଭଲସେ, କାରଣ ବର୍ଷା ହେଲେ କିଏ ଖାଇବ? ତ ଆମେ ବି ଖାଉଛୁ ବର୍ଷାରେ ଓଦା ହେଇକି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକଉଥିଲା, ସେଇଥିରେ ମଧ୍ୟ ଗେଫି ଜାଳୁଛି, ଦେଖନ୍ତୁ କେମିତି ଖାଉଛି। ତ ଫାଇନାଲି ଏବେ ଖାଇବା ସରିଲା। ତ ଖାଇସାରିଲା ପରେ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କ ଏମିତି ପ୍ୟାର ଆଉ ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ନମସ୍କାର, ଜୟ ରହିଲି, ଜୟ ଜଗନ୍ନାଥ।